से विक्रम सिंहर काम करिबाकु जाय मो मो लक्ष्य स्थल रे पहुंची जाय हेले हेले से ज्योतिर्लिंग मो हात मुठा को आसिलानी मो जीवन रे एमिति किछ हब बोली मु भाबि नथिली मो आखि सामने रे मो साप को किए हरेइ देब स्वप्न रे सुधा भाबि नथिली ସେ ମୂର୍ତ୍ତିର ଆଖପାଖରେ ହିଁ ଜ୍ୟୋତିର୍ଲିଙ୍ଗ ନିଶ୍ଚୟ ଅଛି ହେଲେ ସେ ମୂର୍ତ୍ତି ଆଉ ଜ୍ୟୋତିର୍ଲିଙ୍ଗକୁ ମୁଁ ଆଣିବି କେମିତି ଅପଦାର୍ଥ ଡରୁ କେଲୁଣୀ ମହାଶୟା ଆପଣ ଫେରି ଆସିଛନ୍ତି ଯାହା ହଉ ଜୀବନ ନେଇ ଫେରିଛ ଏଇଟା ହେଲା ବଡ଼ କଥା ମତେ ଲାଗିଲା ତମେ ତ ଉପରକୁ ଟିକେଟ୍ କାଟିଦେଇଥିଲ ତମକୁ ଦେଖିଲେ ମତେ କ'ଣ ଲାଗୁଛି କହିଲ ତମ ନାମ ବହୁତ ବଡ଼ ବଡ଼ ହେଲେ କାମ ଦର୍ଶନ ସବୁ ଥୋଡ଼ା ଥୋଡ଼ା ହଁ ଭାରି ବଡ଼ ବଡ଼ କଥାବାର୍ତ୍ତା କରୁଥିଲ ହେ ଆମ ଦୁଇ ଭାଇକୁ ନେଇକି ବହୁତ ବଡ଼ କଥାବାର୍ତ୍ତା କରୁଥିଲ ଦେଖିଲା ବେଳକୁ କାମରେ ଖୁସ୍ ମୋ ସ୍ୱାମୀ ଅଧା ବାଟରୁ ଫେରି ଆସିଲେ ସିଏ ବେକାର ଆଉ ମୋ ଦିଅର ସେଠିକି ଯାଇପାରିଲେନି ସିଏ ବି ବେକାର ଆଉ ତମେ ତମେ କ'ଣ କଲ ହଁ କରିଛ କ'ଣ ତମେ ବାସ୍
জানিবাকু চাওছ মু কোন করছি তাহলে শুনাও মু সে অর্থ নারীশ্বর মূর্তির সন্ধান পাই সারিছি ଆଉ ଜାଣିସାରିଛି ସେ ମୂର୍ତ୍ତି କୋଉଠି ଅଛି ମ୍ୟାଡ଼ାମ୍ କେଉଁ ଭାବନାରେ ହଜିଗଲେ ନାଇଁ ନାଇଁ କିଛି ନାହିଁ ଯଦି ଖରାପ ନ ଭାବିବେ ଗୋଟେ କଥା କହିବି ଆପଣଙ୍କ ହସଟି ବହୁତ ସୁନ୍ଦର ଆଚ୍ଛା ମୁଁ ଆପଣଙ୍କୁ ଯେଉଁ ବାଟ ବତେଇଲି ସେ ଅନୁସାରେ ଆପଣ ଯାଇପାରିବେ ତ ଆଉ ଥରେ କହିଦିଅନ୍ତୁ ଆଚ୍ଛା ହଉ ଏବେ ଯାଇପାରିବେ ତ ଆପଣ ଯେମିତି ବାଟ ପଠେଇଲେ ବାଟ ଭୁଲିବାର ତ ପ୍ରଶ୍ନ ଉଠୁନି ହେଲେ ଆପଣଙ୍କୁ ବି ଆଉ ଜମା ଭୁଲି ହେବନି କ'ଣ କହିଲେ ନା ନା ଆପଣଙ୍କୁ ନୁହେଁ ମୁଁ ନିଜକୁ କହୁଥିଲି ଆଚ୍ଛା ବାହାଘର ବିଷୟରେ ଆଙ୍କ ସାଙ୍ଗରେ କଥା ହେବା କ'ଣ ଉଚିତ ହେବ ମୋ ଭାଗ୍ୟରେ ବିବାହ ଯୋଗୁଁ ନାହିଁ ଏଇଟା ୟାଙ୍କୁ ଜଣେଇବା ଦରକାର ନା ନାହିଁ କି ଜାଣି ଯଦି ମୋ ମୁହଁରୁ ଇଏ ସେ କଥା ଶୁଣିବେ ଆଉ ତାପରେ ବାହାଘର ପାଇଁ ମନା କରିଦେବେ ତାହେଲେ ବାବା ତ କେଶବ ଅଙ୍କଲଙ୍କୁ ସବୁ କଥା କହିଛନ୍ତି ବଡ଼ମାନେ ଯେତେବେଳେ ନିଷ୍ପତ୍ତି ନେଇସାରିଛନ୍ତି ସେଥିରେ ମୋ ମୁହଁ ଖୋଲିବାଟା କେତେ ଦୂର ଠିକ୍ ହବ ଜାଣିନି ମ୍ୟାଡ଼ାମ ଆପଣଙ୍କୁ ମୋତେ ଗୋଟେ ଛୋଟ ସାହାଯ୍ୟ ଦରକାର ଥିଲା ଆଉ କ'ଣ କ'ଣ ମୋ କାର୍ଟା ମଝିରେ ଝଟକା ଦେଇ ବନ୍ଦ ହେଇଯାଉଛି ଲାଗୁଛି ଇଞ୍ଜିନ୍ରେ କିଛି ପ୍ରୋବ୍ଲେମ୍ ଅଛି ଏ ପାଖାପାଖି କୌଣସି ମେକାନିକ୍ ମିଳିବେ କି ଶଶାଙ୍କ ନାଇଁ ନାଇଁ ମାନେ କାଳିଆ ସୁପର ମେକାନିକ୍ ଗ୍ୟାରେଜ୍ ଏଠି ପାଖାପାଖି ଅଛି ଆପଣ ପ୍ରଥମେ ରାଇଟ୍କୁ ଯିବେ ତାପରେ ସେକେଣ୍ଡ ଲେନ୍ରୁ ଲେଫ୍ଟ ଆପଣ କ'ଣ ସେଇପଟ ଦେଇ ଯିବେ ଯଦି ଯିବେ ଆସନ୍ତୁ ମୁଁ ଆପଣଙ୍କୁ ଡ୍ରପ୍ କରିଦେଇ ଚାଲିଯିବି ନୋ ନୋ ଥ୍ୟାଙ୍କସ୍ ଆଇ ୱିଲ୍ ମ୍ୟାନେଜ୍ ମୁଁ ମୋର ଚାଲିଯିବି ମ୍ୟାଡ଼ାମ୍ ଧନ୍ୟବାଦ ତେବେ ଆପଣଙ୍କ ନାଁଟା ସରି ନାଁ ପଚାରିବାଟା ଠିକ୍ ନା ଭୁଲ୍ ମୁଁ ଜାଣିନି ତେବେ ଆପଣ ମୋତେ ସାହାଯ୍ୟ କରିଥିଲେ ତେଣୁ ନାଁଟା ପଚାରିଦେଲି ମୁଁ ଇଣ୍ଡିଆର ସିଷ୍ଟମ୍ ଜାଣିନି ଶୁଣିଛି ଏଠି ଅପରିଚିତଙ୍କ ସହିତ କେହି କଥା ହୁଅନ୍ତିନି ବିଶେଷ କରି ଝିଅମାନେ କିନ୍ତୁ ଫରେନ୍ରେ ଏମିତି କିଛି ନାହିଁ ଯେକୌଣସି ଲୋକ ସହିତ ବି ସମ୍ପର୍କ କରାଯାଇପାରେ ଫ୍ରେଣ୍ଡସିପ୍ କରାଯାଇପାରେ ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ କିଛି ଫରକ ପଡ଼େନି ବାଇ ଦ ୱେ ମୋ ନାଁ ଗୌରୀ ଅଧିକାର ଗୌରୀ ଖୁବ୍ ସୁନ୍ଦର ନାଁଟିଏ ମ୍ୟାଡ଼ାମ୍ ଗୋଟେ ମିନିଟ୍ ଗୌରୀ ଅଧିକାରୀ ନାଁଟା କେଉଁଠି ଶୁଣିଲା ଭଳି ଲାଗୁଛି ହଁ ମନେ ପଡ଼ିଲା ଆପଣ କ'ଣ ମାଧବ ଅଧିକାରୀଙ୍କ ଝିଅ ତାମାନେ ଆପଣ ସେଇ ଝିଅ ଯାହା ସହିତ ମୋ ବାହାଘର ଠିକ୍ ହେଇଛି ଓ ଗଡ୍ ମୋର ଏବେ ବି ବିଶ୍ୱାସ ହଉନି ଜଣେ ଝିଅକୁ ଦେଖି ମୁଁ ବହୁତ ଇମ୍ପ୍ରେସ୍ ହେଲି ଆଉ ତାପରେ ଜାଣିଲି ଯେ ସେଇ ଝିଅ ସହିତ ହିଁ ମୁଁ ବାହା ହେବାକୁ ଯାଉଛି ହେ ଭଗବାନ ତମେ ମୋ ସାଙ୍ଗରେ ଏମିତି ଅଦ୍ଭୁତ ଖେଳ କାହିଁକି ଖେଳୁଛ ଏ ପୁଅଟି କେତେ ଖୁସି ଅଛି ମୋର ଭୟ ହଉଛି ଏହାର କିଛି ଦୁର୍ଘଟଣା ଘଟିଯିବ ତ ମୋତେ ବାହା ହୁଅନି ବୋଲି ମୁଁ ତାଙ୍କୁ କହିବି ପାରିବିନି ଯଦି ନ କହିଲେ ଆଉ ତାପରେ କିଛି ଅସୁବିଧା ହେଇଗଲେ ତାହେଲେ ତାହେଲେ ଦୋଷୀ ମୁଁ ହେବି ହେ ପ୍ରଭୁ ମୋତେ ଏସବୁରୁ ବାହାର କରିନିଅ
ଏଥର ଆମ କାମ ଆମେ ଆରମ୍ଭ କରିବା। ବହୁତ କଷ୍ଟରେ ମୁଁ ସେ କେଶବ ପଣ୍ଡାର ଲ୍ୟାଣ୍ଡଲାଇନ୍ ନମ୍ବରଟା ମାଧବଙ୍କ ପାଖରୁ ଆଦାୟ କଲି। ତା ଘରେ କେଶବ ସାଙ୍ଗରେ ତାର ଗୋଟେ ବିଧବା ବୁଢ଼ୀ ରହୁଛି। ତମେ ସେ ବୁଢ଼ୀ ସାଙ୍ଗରେ ଫୋନ୍ କରିକି କଥାବାର୍ତ୍ତା କରିବାକୁ ଆରମ୍ଭ କର। ତାକୁ ଏମିତି ବୁଝେଇକି କୁହ ଯେମିତି ସେମାନେ ବାହାଘରକୁ ଭାଙ୍ଗିଦେବେ। ଠିକ୍ ଅଛି, ନେ ନମ୍ବର ଲଗେଇକି ମୋତେ ଦେ। କେମିତି ଅଛ? ହଁ, ମୁଁ କ'ଣ ଶୁଣିଲି ତମ ପୁତୁରାର ବାହାଘର ହେଉଛି ପରା। ଆଉ ସେ ଯେଉଁ ମାଧବ ଅଧିକାରୀ, ସେ ମାଧବ ଅଧିକାରୀ ଝିଅ ଗୌରୀ ସାଙ୍ଗରେ ତମର ପୁତୁରାର ବାହାଘର ଫାଇନାଲ ହେଇଯାଇଛି। ହଁ, ସେଇ ବିଷୟରେ କଥା ହେବା ପାଇଁ ଚାହୁଁଛି ପରା। ଆଚ୍ଛା, ଶୁଣିଛ ସେଇ ଯେଉଁ ଝିଅ ଗୌରୀ, ସେ ଭାରି ଅମଙ୍ଗଳି ଝିଅଟା, ତାର ବାହାଘର ତିନି ତିନି ଜାଗାରେ ଭାଙ୍ଗି ଯାଇଛି କେବଳ ସେଇଥିପାଇଁ। ଯିଏ ସେ ଗୌରୀ ସାଙ୍ଗରେ ବାହାଘର ପ୍ରସ୍ତାବ ଯୋଡ଼ୁଛି ତା ଜୀବନରେ କିଛି ନା କିଛି ଅଘଟଣ ଘଟୁଛି। ଆଚ୍ଛା, ତମେ ଶୁଣିଛ କି ନାହିଁ ବା, ଦାସବାବୁ, ସେ ଯେଉଁ ଦାସବାବୁ ନୁହଁ, ତାଙ୍କ ପୁଅ ସାଙ୍ଗରେ ଗୌରୀର ବାହାଘର ପ୍ରସ୍ତାବ ଫାଇନାଲ କରିବାକୁ ତାଙ୍କ ଘରକୁ ଆସୁଥିଲେ, ବାଟରେ ଏକାବେଳକେ ସଫା ହେଇଗଲେ। ଧରି ନିଅନ୍ତୁ, ମୁଁ ଆପଣଙ୍କର ଜଣେ ଶୁଭଚିନ୍ତକ। ତମକୁ ମାନିଗଲି ମା, ତମେ ତାଙ୍କୁ ଯେମିତି ଫୋନରେ ଡରେଇଲ, ୟା ପରେ ସେମାନେ ଗୌରୀ ସାଙ୍ଗେ ତାଙ୍କ ପୁଅର ବାହାଘର କରିବେ କେବେ ବି ରାଜି ହେବେନି। ମୋତେ ଏଇଠି ଓହ୍ଲେଇ ଦିଅନ୍ତୁ, ମୁଁ ଏଇଠୁ ମୋ ଘରକୁ ଚାଲିଯିବି। କଥା କ'ଣ କି, ଏଇଠୁ ଆମ ଘର ରାସ୍ତା ଅଲଗା ଆଉ ସେ ଗ୍ୟାରେଜ ରାସ୍ତା ଅଲଗା। ମୋ ସହିତ ଏଟଲିଷ୍ଟ ଗ୍ୟାରେଜ ହିଁ ଚାଲନ୍ତୁ, ଏଇ ବାହାନରେ କଥା ବି ହେଇପାରିବା, ଆଉ ଫେରିଲା ବେଳେ ମୁଁ ଆପଣଙ୍କୁ ଡ୍ରପ୍ କରି ଚାଲିଯିବି। ଦେଖନ୍ତୁ, ଖରାପ ଭାବନ୍ତୁନି, କିନ୍ତୁ ଆମ ପରମ୍ପରା ଅନୁଯାୟୀ ବାହାଘର ପୂର୍ବରୁ ଏମିତି ପୁଅ ଆଉ ଝିଅ ଦେଖା ହେବା ଆଉ ସମୟ ବିତେଇବାକୁ ଜମା ବି ସମର୍ଥନ କରାଯାଏନି। ଆରେ, ଏସବୁ ଓଲ୍ଡ ଫ୍ୟାସନ। ଆପଣ ଯାହାକୁ ଓଲ୍ଡ ଫ୍ୟାସନ ବୋଲି କହୁଛନ୍ତି ତାଙ୍କୁ ଆମେ ପରମ୍ପରା କହୁ, ସଂସ୍କାର କହୁ, ଆଉ ଆମ ସଂସ୍କାର ଅନୁଯାୟୀ, ଆମ ପରମ୍ପରା ଅନୁଯାୟୀ ଏସବୁ ଜମା ବି ଠିକ୍ ନୁହେଁ। ବାଇ ଦ ୱେ, ଆଜି ସନ୍ଧ୍ୟାରେ ତ ଆପଣମାନେ ଆମ ଘରକୁ ଆସୁଛନ୍ତି ନା, ତାହେଲେ ସେଇଠି ଦେଖା ହବ। ଏବେ ମୁଁ ଆପଣଙ୍କୁ ଆଗ ଛକରେ ଡ୍ରପ୍ କରିଦେଉଛି। ଶୁଣନ୍ତୁ, ମୋ ପାଖରେ ଗ୍ୟାରେଜର ଫୋନ୍ ନମ୍ବର ଅଛି, ମୁଁ ତାଙ୍କୁ କଲ୍ କରି ଡାକି ଦେଉଛି, ସେ ଆସି ଗାଡ଼ି ସଜାଡ଼ି ଦେବେ। ହଁ, ବହୁତ ଭଲ ହୁଅନ୍ତା। ହ୍ୟାଲୋ, କିଏ ସ୍ୱପ୍ନା? ହଁ, ମୁଁ ଗୌରୀ ଦିଦି କହୁଛି। ଦିଦି ନମସ୍କାର। ଆଚ୍ଛା ଶୁଣ, କଥା କ'ଣ କି, ମନ୍ଦିର ପାଖରେ ଯେଉଁ ଛକ ଅଛି, ମନ୍ଦିର ପାଖରେ, ହଁ ହଁ, ସେଇଠି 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 ଜଣେ ବାବୁଙ୍କର ଗାଡ଼ିଟା ଖରାପ ହେଇଯାଇଛି, ଟିକେ ଭାଇଙ୍କୁ କହିବ ଆସିକି ଗାଡ଼ି ସଜାଡ଼ି ଦେବେ। ହଁ ହଁ ଦିଦି, ନିଶ୍ଚୟ ନିଶ୍ଚୟ, ମୋ ଭାଇଙ୍କୁ ସିଓର କହିଦେବି। ଥ୍ୟାଙ୍କ ୟୁ। ଓକେ, ତମେ ଅର୍ଦ୍ଧନାରୀଶ୍ୱରଙ୍କ ସୁନାମୂର୍ତ୍ତିର ସନ୍ଧାନ ପାଇଲ, ହେଲେ କିଛି କରିପାରିଲ ନା? ଶ୍ରୀମତୀ, ଏ କଥାଟା ଅନ୍ଧକୁ ଦିଅଁ ଦେଖେଇଲା ଭଳିଆ ଲାଗୁନି। ତମ ସୁନାମୂର୍ତ୍ତିର ଠିକଣା ପାଇଲ, ହେଲେ ତାକୁ ଆଣିଲନି କ'ଣ ପାଇଁ? ସେଠି ସେ ମୂର୍ତ୍ତିକୁ ଜଗିଥିବା ସୁନେଲି ନାଗ ପାଇଁ। ସୁନେଲି, ହଁ
ଶୁଣିଲି ନା ଭାଇ ଭାଇ ଆମେ ଆମେ ସେ ସୁନା ମୂର୍ତ୍ତି ସାଙ୍ଗରେ ସେ ନାଗକୁ ନେଇ ଆସିବା। ହଁ ଭାଇ ଆମ କାମରେ ଲାଗିବ। ଏ ପାଗଳଙ୍କ ପରି କଥାବାର୍ତ୍ତା ବନ୍ଦ କର। ସେ ନାଗ ସାମାନ୍ୟ ନାଗ ନୁହେଁ। ଯଦି ସେ ନାଗ ମୋତେ ଚୋଟ ନ ମାରିଥାନ୍ତା ତାହେଲେ ଆଜି ମୁଁ ସେ ମୂର୍ତ୍ତିକୁ ନିଶ୍ଚୟ ନେଇକି ଆସିଥାନ୍ତି। ନିଶ୍ଚୟ ମୂର୍ତ୍ତି ମିଳିଗଲା ହେଲେ ତାକୁ ସେଠୁ ଆଣି ହବନି, ଏଇଆ କହୁଛ ତ? ଯଦି କଥାଟା ସେଇଆ ତାହେଲେ ଆମେ ଏତେ କସରତ କରିବା କାହିଁକି? କ'ଣ କହୁଛ? ନାଇଁ ଶ୍ରୀମତୀ, ନାଇଁ ନାଇଁ ନାଇଁ। ଯେଉଁ ମୂର୍ତ୍ତିକୁ ମୋ ତିନି ପୁରୁଷ ଖୋଜି ଖୋଜି ପାଇନଥିଲେ ତାକୁ ଆଜି ପାଇଲା ପରେ ତାକୁ ନ ଆଣିବା କଥା ଜମା କୁହନି, ଜମା ବି କୁହନି। ନାଇଁ ନାଇଁ ନାଇଁ, ହଉ ଜମା କହିବି, ହେଲେ ତମେ ମୋତେ ଗୋଟେ କଥା କୁହ, ଯୋଉ ସାପ ଭୟରେ କେଲୁଣି ସେ ଜାଗା ଛାଡ଼ି ଚାଲି ଆସିଲା ସେ ସାପକୁ ହଟେଇ ତମେ ସେ ମୂର୍ତ୍ତିକୁ ଆଣିବ କେମିତି? ସେମିତି ସାପ ସତରେ ଅଛି? କାହିଁ ମୋର ତ ବିଶ୍ୱାସ ହଉନି। କଥାଟା ଯଦି ବିଶ୍ୱାସ ନ ହଉଛି ତାହେଲେ ମୁଁ ବାଟ ବତେଇ ଦଉଛି, ନିଜେ ଯାଇ ଦେଖି ଆସ। ଜମାନୁ ଏ ବିକ୍ରମ ବାହାଦୁର ସିଂ ଚୋଟ ଖାଇଛି ପରା। ଆଉ ତାହେଲେ ଏବେ ଭାବ ସେ ସାପର ମୁକାବିଲା ଆମେ କେମିତି କରିପାରିବା। ହଁ ମୁଁ ଭାବୁଛି ଆମେ ଗୋଟେ ବଡ଼ ତାନ୍ତ୍ରିକକୁ ଡାକିବା। ତାନ୍ତ୍ରିକ ଆସି କ'ଣ କରିବ? ତନ୍ତ୍ର ବିଦ୍ୟା ବଳରେ ସାପକୁ ବଶ କରିବ? ପାରିବନି। ତାହେଲେ ଆପଣ କେଲୁଣି ମହାଶୟା କୁହନ୍ତୁ କ'ଣ କଲେ ଆମେ ଆଣିପାରିବା, କୁହନ୍ତୁ। ଗୋଟେ ଦିବ୍ୟ ଶକ୍ତି ଥିବା ଲୋକକୁ ଆଣିବାକୁ ପଡ଼ିବ, ତାହାର ଦିବ୍ୟ ଶକ୍ତିକୁ ବ୍ୟବହାର କରି ଆମେ ସେ ମୂର୍ତ୍ତିକୁ ହାସଲ କରିପାରିବା। ଆରେ ବା, ତମେ ତ ପୁରା ବୁଦ୍ଧିର ଗନ୍ତା ଘର। ତମେ ଯେମିତି କହୁଛ ମୁଁ ହାଟକୁ ଯିବି ଆଉ ଦିବ୍ୟ ଶକ୍ତିଧାରୀ ଲୋକଟାକୁ ପଇସା ଦେଇ କିଣି ଆଣି ନାଇଁ? ଆରେ ସେ ଲୋକ କୋଉଠି ମିଳିବ ସେଇଟା ତ ଆଗ କୁହ। ଯଦି ବା ମିଳିବ ସେ ଆମ ପାଇଁ ତା ଦିବ୍ୟ ଶକ୍ତି କାହିଁକି ପ୍ରୟୋଗ କରିବ? କିଛି କାରଣ ଅଛି? ଦେଖ, ମୋ ଜାଣିବା ଭିତରେ ଏ ଅଞ୍ଚଳ ଯାକରେ ନଣ୍ଡା ଗୋସେଇ ହିଁ ଜଣେ ଲୋକ ଯାହା ପାଖରେ ଦିବ୍ୟ ଶକ୍ତି ଥିଲେ ଥାଇପାରେ। ନଣ୍ଡା ଗୋସେଇ? ନଣ୍ଡା ଗୋସେଇ ମରିଯିବ ପଛେ ସେ ଆମକୁ ସାହାଯ୍ୟ କରିବ? ମୁଁ ତ ସେଇ କଥା ହିଁ କହୁଛି। ସେମିତି ଲୋକ କିଏ ଅଛି ଆମେ ତ ଜାଣିନୁ, ତମେ କାହାକୁ ଜାଣିଛ କି? ହଁ ଜାଣିଛି, ତା ନାଁ ହଉଛି ଗୌରୀ। ଆଚ୍ଛା, ବାହାଘର ପରେ ମୋ ସହିତ ଆମେରିକା ଯିବା ପାଇଁ ତମକୁ ଭିସା ଦରକାର, ପାସପୋର୍ଟ ଅଛି ତ? କି ବାରମ୍ବାର ବାହାଘର ପରେ ଏହା ହବ, ବାହାଘର ପରେ ତା ହବ, ଏମିତି କାହିଁ ହଉଛନ୍ତି? ମୋତେ ତ ଏ କଥା ଗୁଡ଼ାକ ଶୁଣିବାକୁ ଜମା ଭଲ ଲାଗୁନି, ଲାଗୁଛି ଏହାକୁ ସତ କଥାଟା କହିବାକୁ ପଡ଼ିବ, ଆଉ ଅଧିକା ସମୟ ଚୁପଚାପ ଶୁଣି ହବନି। ଦେଖନ୍ତୁ, ମୋର ଆପଣଙ୍କୁ ଗୋଟେ କଥା କହିବାର ଅଛି। ତମେ କହିବ ମୁଁ ଶୁଣିବି, ଆଉ ମୁଁ କହିବି ତମେ ଶୁଣିବ। କଥା ତ ବହୁତ ଅଛି, ଆଉ ସମୟ ବି ବହୁତ ମିଳିବ। ଏବେ ଗାଡ଼ିର ଇଞ୍ଜିନ୍ର ଟେମ୍ପରେଚର୍ଟା ଟିକେ ଅଧିକ ଦେଖାଉଛି, ଲାଗୁଛି ବନେଟ୍ ଖୋଲି ଇଞ୍ଜିନ୍କୁ ଥଣ୍ଡା କରିବାକୁ ପଡ଼ିବ, ଯେମିତିକି ମେକାନିକ୍ ଆସିଲେ କାମଟା ଫଟାଫଟ ଆରମ୍ଭ କରିପାରିବା। ଲାଗୁଛି
ତମେ କାଳିଆ ମେକାନିକ? ନାଇଁ, ମୁଁ କାଳିଆ ଭାଇଙ୍କ ଗ୍ୟାରେଜରୁ ଆସିଛି। ମୋ ନାଁ ଶଶାଙ୍କ।